ଛାତ ପାଲଟିଛି ଉଦ୍ୟାନ କୃଷି। କଂକ୍ରିଟ ଛାତରେ ଦେଖିବାକୁ ମିଳୁଛି ପ୍ରକୃତିର ସୁଷମା। ସବୁଜ ସୁନ୍ଦର ଫସଲରେ ହସୁଛି ଚାଷ ଓ ପୁଲକିତ ହେଉଛି ଚାଷୀଙ୍କ ମନ। ପୂର୍ବରୁ ଛାତ ଉପରେ ସ୍ୱଳ୍ପ ଅବଧିର ଫସଲ ଦେଖିବାକୁ ମିଳୁଥିବା ବେଳେ ମୟୂରଭଞ୍ଜ ବାରିପଦା ଅମ୍ବିକା ସାହିରେ ଦେଖିବାକୁ ମିଳିଛି ଛାତରେ ଚାଷର ନିଆରା ଏକ ଧାରା। ବ୍ୟବସାୟୀ ଧରଣୀ କୁମାର ଦେ ଛାତ ଉପରେ ଦୀର୍ଘକାଳୀନ ଉଦ୍ୟାନ କୃଷି ସାଙ୍ଗକୁ ଲଗାଇଛନ୍ତି ଋତୁକାଳୀନ ସ୍ୱଳ୍ପ ଅବଧିର ଫସଲ। ସପେଟା, ଆମ୍ବ, ଲିଚୁ, ଲେମ୍ବୁ, ପିଜୁଳି, ଡାଳିମ୍ବ, ଡ୍ରାଗନ୍ ଓ ଷ୍ଟ୍ରବେରୀ ସାଙ୍ଗକୁ ଫାଇବର କୁଣ୍ଡରେ ଲଗାଯାଇଛି କଦଳୀ ଆଉ ନଡ଼ିଆ। ଧରଣୀ କହନ୍ତି ଜମିରେ ହୋଇପାରୁଥିବା ସବୁ ଚାଷ ଛାତ ଉପରେ ହୋଇପାରିବ। ଚାଷୀ ପରିବାରରୁ ଆସିଥିବାରୁ ଏଠାରେ ସେସବୁ ପ୍ରୟୋଗ କରି ସଫଳତା ପାଇଥିବା କହନ୍ତି ଧରଣୀ। 2010ରୁ ଧରଣୀ ଛାତରେ ଫସଲ କରିବା ଆରମ୍ଭ କରିଥିଲେ ହେଁ 2015 ମସିହାଠାରୁ ବଡ଼ ଫାଇବର କୁଣ୍ଡରେ ଆରମ୍ଭ କରିଛନ୍ତି ଜୈବିକ ଉପାୟରେ ଫୁଲ, ଫଳ, ପନିପରିବା ଓ ଔଷଧୀୟ ବୃକ୍ଷଲତା ଚାଷ। ଏବଂ ଚାଷ ଆକ୍ଚୁଆଲି ଆମର ଗାଁରେ ଥିଲା, ଗାଁରେ ଯଦି ଚାଷ ଥିଲା ଏଠି ତ ଜାଗାପତ୍ର ଏତେ ନାହିଁ, ତ ଆମେ କଲେ ହେବନି କି ନା ଚେଷ୍ଟା କରି ଏଇ କୁଣ୍ଡର ଆରମ୍ଭ କଲୁ ଆଉ କୁଣ୍ଡର କଥା କଥା। ତା'ପରେ ଆପଣଙ୍କ ସାନ ଗଛ ସବୁ ହେଉଥିଲା, ତା'ପରେ ବଡ଼ ବଡ଼ ଗଛ ସବୁ ଲଗେଇଲେ ଯେମିତି ଆପଣ ଦେଖୁଛନ୍ତି ସପେଦା, ଆମ୍ବ, ଲିଚୁ, ତା'ପରେ ଲେମ୍ବୁ, ପିଜୁଳି, ଡାଳିମ୍ବ ସବୁ ରକମ ହେଉଛି ଆଉ ଡ୍ରାଗନ୍, ତା'ପରେ ଆପଣଙ୍କର ରହିଛି ଷ୍ଟ୍ରବେରୀ ସବୁ ଫଳ ହେଉଛି। ଫଳରେ ବୋଝେଇ ହୋଇଛି ସପେଟା, ଫଳ ଭାରରେ ନଇ ପଡ଼ିଛି ଡାଳ, ପାଖ ଆମ୍ବ ଗଛରେ ଧରିଛି ପେନ୍ଥା ପେନ୍ଥା ବଉଳ, ଛୋଟିଆ ଗଛ ହେଲେ ହେଁ ଫୁଲ ଓ ଫଳରେ ଲୋଭନୀୟ ହୋଇ ଉଠିଛି ଲେମ୍ବୁ ଆଉ ଜାମୁରୁଳ। ସେପଟେ ଧାଡ଼ି ଧାଡ଼ି ହୋଇ ଲାଗିଛି ଫୁଲକୋବି, ବନ୍ଧାକୋବି ଓ ଫଳକୋବି। ଛାତ ଉପରେ ଅତ୍ୟନ୍ତ ଆକର୍ଷଣୀୟ ମନେ ହେଉଛି ବାଇଗଣୀ ରଙ୍ଗର ରଙ୍ଗୀନ କୋବି। ବଜାରକୁ ନୂଆ ନୂଆ ରଙ୍ଗୀନ କୋବି ଆସୁଥିବା ବେଳେ ପ୍ରଥମ କରି ଏହାକୁ ଛାତରେ ଫଳାଇଛନ୍ତି ଧରଣୀ। କୋବି ଭଳି ଛନଛନିଆ ହୋଇ ଫଳିଛି ଟମାଟୋ ଓ ବାଇଗଣ। ଧରଣୀ ଛାତର ଏକ କୋଣରେ ଲଗାଇଛନ୍ତି ମୂଳା ସାଙ୍ଗକୁ ବ୍ରୋକୋଲି। ଏଠାରେ ଏଭଳି ସର୍ବାଧିକ ଋତୁକାଳୀନ ଗଛ ଲଗାଯାଇଥିବା ବେଳେ ଲାଗିଛି ବାରମାସୀ ଗୟାକୁଳି ସାଙ୍ଗକୁ ଗୋଲାପ, ଡାଲିଆ, ସେବତୀ, ରଜନୀଗନ୍ଧା ଓ ତୁଳସୀ ଭଳି ଔଷଧୀୟ ବୃକ୍ଷ। ଧରଣୀଙ୍କ ପୁଅ ଦେବବ୍ରତ କହନ୍ତି ଯେ ଘରର 90% ପରିବା ଆବଶ୍ୟକତା ପୂରଣ କରୁଛି ଛାତର ଏହି ଚାଷ। ଆଉ ମାର୍କେଟରୁ କିଣିବାକୁ ପଡ଼େନି, ବହୁତ କମ୍, ମାନେ କହିବାକୁ ଗଲେ 90% ଆମେ ଏଇଠୁ ହିଁ ପାଇଯାଉଛୁ, ଆଉ 10% କେବେ କେମିତି ମାର୍କେଟରୁ କିଣୁ, ଯେମିତିକି ଆଳୁ ପିଆଜ ସେଗାକୁ ତ ମାର୍କେଟରୁ କିଣିବାକୁ ପଡ଼ିବ ନା। ତ ଆଉ ଯେଉଁ ପରିବା ଆଇଟମ୍ ଯେମିତି ଫୁଲକୋବି, ବିମ୍ସ, ଭେଣ୍ଡି, ଇଏ ସିଏ ସବୁ ଆମେ ଏଇଠୁ ପାଇଯାଉ। ବାପା ହିଁ ଚାଷୀ ପରିବାରରୁ ଆସିଛନ୍ତି, ଆମକୁ ବି ଚାଷ ଶିଖେଇଛନ୍ତି, ଆମେ ବି କେତେବେଳେ କେମିତି ବାପାଙ୍କୁ ଟିକିଏ ହେଲ୍ପ କରିଦେଉ, ଆଉ କେତେବେଳେ କେମିତି ଟିକିଏ ଲାଗିଯାଉ। ଛାତରେ ଉଦ୍ୟାନ କୃଷିର ଅଭିନବ ନମୁନା ସୃଷ୍ଟି କରି ଧରଣୀ ଦେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।